ଜୟ ମା ରାମଚଣ୍ଡୀ। ଆମେ ଅଛୁ ଆଜି ଅନୁଗୁଳ ଜିଲ୍ଲାର କୋଶଳା ଠାରେ ଏବଂ ମା ରାମଚଣ୍ଡୀଙ୍କର ଯାତ୍ରା ହେଉଛି, ଏ ଆବାହନ କାଳରୁ ହେଉଛି ଏବଂ ମା ରାମଚଣ୍ଡୀ ଏଠିକାର ପ୍ରସିଦ୍ଧ ଦେବୀ ଏବଂ ଏଠି ଶିବ ଏବଂ ଶକ୍ତି ରୂପରେ ମା ରାମଚଣ୍ଡୀ ଏଠି ପୂଜା ପାଆନ୍ତି। ଆମେ ସିଧାସଳଖ ଏଠି ଯେଉଁ ଗ୍ରାମବାସୀ ଅଛନ୍ତି ଏବଂ ଏଠିକାର ଯେଉଁ ମାନେ ବିଶ୍ୱାସ କରନ୍ତି ମାଆଙ୍କ ଉପରେ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ମା ରାମଚଣ୍ଡୀଙ୍କର ଯାତ୍ରା ଏବଂ ଏଠି କିଭଳି ଭାବରେ ଅଧିଆ ପଡ଼ନ୍ତି ମହିଳାମାନେ ଏବଂ କ'ଣ କ'ଣ ସବୁ ମାଆଙ୍କର ପୂଜା ରୀତିନୀତି। ଆଜ୍ଞା କ'ଣ କହିବେ, ଏଠି ମା ଚଳିତ ବର୍ଷ ମାଆଙ୍କ ପାଖରେ କେତେ ଅଧିଆ ପଡ଼ିଛନ୍ତି ଏବଂ କେତେ ମୁଣ୍ଡ ନେଇଛି ଏବଂ ମାଆଙ୍କ ଉପରେ ଲୋକଙ୍କର କିଭଳି ବିଶ୍ୱାସ ରହିଛି? ଶୁଣନ୍ତୁ, ପ୍ରଥମତଃ ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ଏଇଟା ବାର୍ଷିକ ପୂଜା, ଏଇଟା ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ଏ ମାଆଙ୍କ କାଦୁଆଳୀ ପୂଜାଟା ହୁଏ। ତେଣୁ ଆପଣମାନେ ପାଗର ପ୍ରତିକୂଳ ବ୍ୟବସ୍ଥା ସତ୍ତ୍ୱେ ବି ଆପଣମାନେ ଅନୁଭବ କରିପାରୁଥିବେ ଲୋକମାନଙ୍କର କିଭଳି ମନରେ ଉତ୍ସାହ ଅଛି, ଆଗ୍ରହ ଅଛି। ଆଉ ଯେଉଁଟା କହିଲେ ଅଧିଆ ପଡ଼ିବା କଥା, ବର୍ତ୍ତମାନ ବୋଧେ 70ରୁ ଅଧିକା ଆମର ଭକ୍ତ ମାନେ ସେମାନେ ଅଧିଆ ଆସି ପଡ଼ିଛନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ମାଆ ପୂରଣ କରୁଛନ୍ତି। ଆଉ ଆଗାମୀ ଦିନରେ ମାଆ ନିଶ୍ଚୟ ସେମାନଙ୍କର ଯେଉଁ ଆଶା ଭରସା ନେଇକରି ସେମାନେ ମାଆଙ୍କ ପାଖକୁ ଆସିଛନ୍ତି ସେଇଟା ନିଶ୍ଚୟ ଭାବରେ ପୂରଣ ହେବ, ସେଇ ଆଶା ନେଇକରି ସେମାନେ ପଡ଼ିଛନ୍ତି। ଆଉ କ'ଣ ରହିଛି ମାଆଙ୍କର କିମ୍ବଦନ୍ତୀ ଏବଂ ମାଆ ଏଠି କିଭଳି ଭାବରେ ପୂଜା ପାଇଲେ, ମାଆଙ୍କୁ ଏଠି କେଉଁ କେଉଁ ବ୍ୟକ୍ତି ପୂଜା କରୁଥିଲେ ଏବଂ କ'ଣ ଥିଲା ମାଆଙ୍କର ବିଶେଷତ୍ୱ? ଆମେ ସିଧାସଳଖ ଆଲୋଚନା, ମାଆଙ୍କର ଏଠି ବିଶେଷତ୍ୱ କ'ଣ ରହିଛି ଏବଂ ମାଆ ଏଠି କିଭଳି ଆବିର୍ଭାବ ହେଲେ? ଦେଖନ୍ତୁ, ଏଇଟା ବହୁତ ଦୀର୍ଘ ଦିନର କାହାଣୀ, ଲୋକମାନେ ମଧ୍ୟ ଏହା କିମ୍ବଦନ୍ତୀ କହୁଛି ଯେ ଏଠି ପ୍ରଥମେ ଗୋଟିଏ କାଳି ଛଡ଼ା ଆସିକିନା ଏଠି ତାର କ୍ଷୀର ଦେଉଥିଲା, ଯେଉଁଟାକି ଗୌଡ଼ ଜାଣିବା ପରେ ଗାଁକୁ ଜଣାଇଲା ଏବଂ ତାର ଅଧିଷ୍ଠାତ୍ରୀ ଦେବୀକି ଏଇଠି ପୂଜା କରାହେଉଥିଲା ଶିବଲିଙ୍ଗକୁ ଉପରେ, ଏବଂ ପରେ ସେ କମଳାଙ୍ଗ ଅଞ୍ଚଳରୁ ବୁଢ଼ୀ ବେଶରେ ରାମଚଣ୍ଡୀ ଏବେ ଆସୁଥିଲେ ଏବଂ ଯେଉଁମାନେ ବିରି ଏବଂ ବିଭିନ୍ନ ଡାଲି ଜାତୀୟ ଫସଲ ବଦଳ କରୁଥିଲେ ତାଙ୍କ ସହିତ ଆସି ସେ ଏଇଠି ରହିଲେ, ଏବଂ ରହିଲା ପରେ ସେ ସ୍ୱପ୍ନାଦେଶ ଦେଲେ ଯେ ମୁଁ ଏଇଠି ରହିବି, ଏଇଠି ମୋର ପୂଜା ହେବ ଏବଂ ଶିବଙ୍କର ଯଦିଓ ମଧ୍ୟ ପୂଜା ହେଉଛି ଏଠି ଶକ୍ତିର ମଧ୍ୟ ପୂଜା ହେଉଛି। ଶିବ ଶକ୍ତି ଦୁଇଟା ଜାଗାରେ ଏଠି ଥିଲେ ମଧ୍ୟ ଶକ୍ତିର ପ୍ରାଧାନ୍ୟ ଏଠି ବହୁତ ରହୁଛି ଏବଂ ସବୁ ବର୍ଷ ମଧ୍ୟ ଭାଦ୍ରବ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏଠି କାଦୁଆଳୀ ପୂଜା ହେଉଛି। ଏ ଅଞ୍ଚଳର ଶାରଦୀୟ ପୂଜାର ଏଇଟା ପ୍ରଥମ ପୂଜା, ଏଇଠି ପୂଜା ହେଲା ପରେ ଏ ଅଞ୍ଚଳର ଦେବୀ ପୂଜା ସବୁ ଅଞ୍ଚଳରେ ହୁଏ। ଏବଂ ଅର୍ଥନୈତିକ ଦୃଷ୍ଟିକୋଣ ଦେଖିଲେ ଆପଣମାନେ ଜାଣିବେ ଯେ ଏ ଅଞ୍ଚଳର ଦେବଗଡ଼ରୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରି ଏବଂ ଏଇ ପାଖଆଖ ଅଞ୍ଚଳ ବହୁତ ଅଞ୍ଚଳରୁ ଲୋକ ଆସୁଛନ୍ତି ତାଙ୍କର ବିଭିନ୍ନ ଜିନିଷପତ୍ର କିଣିବା ପାଇଁ, ଏବଂ ଆ ସହିତ ମଧ୍ୟ ଯେଉଁମାନେ ନିଃସନ୍ତାନ ଥାଆନ୍ତି ସେମାନେ ଏଇଠି ଅଧିଆ ପଡ଼ି ମଧ୍ୟ ତାଙ୍କର ସନ୍ତାନ ଲାଭ ହୁଏ, ଯାହାଫଳରେ କି ତାଙ୍କ ପିଲାମାନଙ୍କୁ ତା ପରବର୍ଷ ଆଣନ୍ତି ମୁଣ୍ଡନ କରିବା ପାଇଁ। ଏହି ବର୍ଷ 70ରୁ ଉର୍ଦ୍ଧ୍ୱ ମାଆମାନେ ମଧ୍ୟ ଅଧିଆ ପଡ଼ିଛନ୍ତି ଏବଂ ମୁଣ୍ଡନ ମଧ୍ୟ 800ରୁ ଉର୍ଦ୍ଧ୍ୱ ହୋଇଛି, ଏଣୁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ତାଙ୍କର ଆଶା ଆକାଂକ୍ଷା ଏବଂ ସ୍ୱପ୍ନାଦେଶ ଯାହା ଦେଉଛନ୍ତି ତାହା ପୂରଣ ହେଉଛି, ସେଇଥିପାଇଁ ଲୋକମାନଙ୍କର ମଧ୍ୟ ବହୁତ ଗହଳି ଲାଗି ରହୁଛି। ଚଳିତ ବର୍ଷ ମାଆଙ୍କ ପୂଜାରେ ଭିଡ଼ ଲାଗିଛି ଏବଂ ହଜାର ହଜାର ଭକ୍ତମାନେ ଆସିଛନ୍ତି, ଏ ମାଆଙ୍କ ପାଖରେ ଅଧିଆ ପଡ଼ୁଛନ୍ତି ଏବଂ ମାଆଙ୍କ ପାଖରୁ ଆଶିଷ ଲାଭ କରୁଛନ୍ତି ଏବଂ କୃପା ଲାଭ କରୁଛନ୍ତି, କାରଣ ଭବିଷ୍ୟତ ଉଜ୍ଜଳ ହେବ ଏବଂ ନିଜ ନିଜର ମନସ୍କାମନା ପୂରଣ ହେବ। ଏବଂ ଚଳିତ ବର୍ଷ 800ରୁ ଉର୍ଦ୍ଧ୍ୱ ଯେଉଁ ଶିଶୁମାନେ ରହିଛନ୍ତି ତାଙ୍କର ମୁଣ୍ଡନ କରାଯାଇଛି ଏବଂ 70ରୁ ଅଧିକ ମହିଳା ତାଙ୍କର ନିଜର ମନସ୍କାମନା ପାଇଁ ଏଠି ଅଧିଆ ପଡ଼ିଛନ୍ତି ଏବଂ ଭଗବାନଙ୍କ ପାଖରେ ତାଙ୍କର ବିଶ୍ୱାସ ରହିଛି ଏବଂ ମାଆଙ୍କର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି ଏବଂ ଆଶା ଓ ବିଶ୍ୱାସ ରହିଛି ମାଆଙ୍କର ପାଖରେ ଅଧିଆ ପଡ଼ିଲେ ମନସ୍କାମନା ପୂରଣ ହେବ। ଅନୁଗୁଳ ଛେଣ୍ଡିପଦାରୁ ଭାଇରସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।